दादन खटवार के जाइकरी फसिछन बलांगीर आ नुआपड़ा जिलार तीन सलेबर इटाभाटी मालिक को निर्यातना सही नाई पारिकी उद्धार लगे गुहारी करुछन। श्रमिक माने गाँ लोक को भिडियो पठे करी उद्धार करबार के गुहारी करुथवार गुटे भिडियो इहा दे वायरल हिछे। इटाभाटी मालिक कर डरी करी लुकी छपी करी ई भिडियो बनई करी ओडिसार मुख्यमंत्री नवीन पटनायक को उद्धार करबार लगी गुहारी करिछन। बलांगीर जिला मुरीभाल ब्लॉक अंचल आ नुआपड़ा जिला कोमना ब्लॉक इलाकार पाखापाखी 300 जह लेबर माने दशहरा समयानु टंका बयना नेकरी दादन लेबर हिसाब से तेलंगाना राज्य के इटा बनावा लगी जाइले। इटा भाटी मालिक श्रमिक मान को दिन रात खटे करी 22 घंटा नो जह समया काम करी करी निर्यातना दौथवार अभियोग हिछे। देह खराब हेले उसभिल नाई दौथवार एंता कि काम करवा लगी बाध्य करा जाउथला आर मार मारबा लगी भिल धमक दौथवार अभियोग हिछे। ଏଟା ଭଲ କାମ ବୋଲି ତା ମାନେ ଆମେ ଆସି ମାନେ ଆଣିକି ରହିଥିଲା ଆମକୁ ପୁରା ମାସେ ଥିଲୁ ବୁଝିଲେ କିନି ଆସିଲା କେ ତା ମାନେ କାମ ବେଶୀ ନଉଛେ ପୁରା 22 ଘଣ୍ଟା 23 ଘଣ୍ଟା କାମ ନଉଛେ ଆର୍ ତା ମାନେ ଆମର ସୁବିଧା ଅସୁବିଧା ମାନେ ବୁଝା ବୁଝି ନେଇ କରବାର ଆମେ ବହୁତ ଅସୁବିଧା ହେଇଯାଉଛେ ଆଜ୍ଞା। ଆପଣ ଯଦି ଉଦ୍ଧାର ତା ମାନେ ନେଇ ନେଇ କରିବେ ବୋଲେ ମାନେ ଆମର ବହୁତ ଅସୁବିଧା ହେବା ବୁଝିଲେ କିନି ଆମ ନବୀନ ସରକାର କେ ତା ମାନେ ଆମେ ଅନୁରୋଧ କରୁଛୁ ଯେ ସେ ଆମକୁ ଜଲ୍ଦି ଉଦ୍ଧାର କରି କରି ଆମ ସୁବିଧା କରିବେ ବୁଝିଲେ ଯେମିତି ବି ଉଦ୍ଧାର କରିବା ଚେଷ୍ଟା କରିବେ ସାର୍। ଆମ ନବୀନ ସରକାର ଯେନ୍ତା କରିବି ଆମକୁ ଉଦ୍ଧାର କର ଆରୁ ଖାନା ପିନା ଠିକ୍ ଟାଇମ୍ରେ ଛୁଟି ହେଉନି ତାପରେ ଆମକେ ଯେନ୍ତା କରିବି ଆମର ନବୀନ ସରକାର ଆମକେ ପହଞ୍ଚାବାରକେ ପଡ଼ବା। ତେଲେଙ୍ଗାନାର ପଇଦାପଲ୍ଲୀ ଗାଁରୁ ମାନେ ସେ ଇଟା ଭାଟିକ ମାଲିକରୁ ଉଦ୍ଧାର କରବାରୁ ଉଦ୍ଧାର କରବା ଲାଗି ଭିଡ଼ିଓ ମାଧ୍ୟମରେ ସେମାନେ ଜିଲ୍ଲା ପ୍ରଶାସନ ଏବଂ ସରକାରକେ ଗୁହାରି କରିଛନ୍ ଏବଂ ଦୁଃଖର ବିଷୟ ଯେ ଇ ଭଳିଆ ସମସ୍ୟା ଏବଂ ଇ ଭଳିଆ ନିର୍ଯାତନା ଶ୍ରମିକ ମାନ ଓଡ଼ିଶାର ଶ୍ରମିକ ମାନଙ୍କୁ ନେଇକିରି ଯେନ୍ ଦିନ ରାତ କାମ କରାଯାଉଛେ ଏବଂ ସେମାନଙ୍କେ ପାଉଣା ନେଇ ଦିଆ ହେବାର ସେମାନଙ୍କୁ ଯେନ୍ ଠକି କରି ଇନୁ ନେଇକିରି ରାତ ଦିନ କାମ କରାହଉଛେ ଖାନା ପିନାର କିଛି ବ୍ୟବସ୍ଥା ନେଇନ ସେଥିଲାଗି ସେମାନେ ବାଧ୍ୟ ହେଇକିରି ସେମାନଙ୍କୁ ଗୁହାରି କରୁଛନ୍ ଯେ ଯଥାଶୀଘ୍ର ସେମାନଙ୍କୁ ଉଦ୍ଧାର କରିବା ଲାଗି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।